ଆମେ ତ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଆମେ କିଛି କାମ କରିପାରିବୁନି। ଏଇଠି 10 ବର୍ଷ ହେଲା ଦୋକାନ କରିଥିଲୁ, ଏବେ ଭାଙ୍ଗିଦେଲା ପାନ ଦୋକାନ। ପାନ ଦୋକାନ ସବୁଯାକ ସାମାନ ଥିଲା, ତ ଏବେ ଭାଙ୍ଗିଦେଲେ ଆମେ ଆଉ କ'ଣ କରିବୁ? ଏବେ ଆଉ କିଛି କାମ ନାହିଁ ମୋର, ଆଉ ଖାଲି ଖାଇକିରି ବହିବା କଥା ଯେ ଇନକମ୍ ହେଲେ ତ ଖାଇକି ବହିବ, ଟାଉନ୍ ଜାଗାରେ କେଉଁଠି ଇନକମ୍ ହେଉଛି ଖାଇକିରି ବହିବ? ଆମେ ତ ମୁଁ ତ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ମୁଁ କାମ କରିପାରିବିନି। ମୁଁ ତ ଏବେ 5 ବର୍ଷ ଦୋକାନ କରି ବସିଥିଲି, 10 ବର୍ଷ ହେଲା, ଆଉ ଏବେ କ'ଣ କରିବି? ଏବେ ଯାହା ସରକାର ବୁଝିବେ ନା, ସ୍ଥାୟୀ ଦୋକାନ କରି ଦେଇନଥିଲେ। ଏଇଟା ଦେଇଥିଲେ ଆଉ ଗୋଟେ ଥର ଏ ଯେଉଁ କୋରୋନାରେ 3000 ଲେଖାଏଁ ପଠେଇଥିଲେ, ଆଉ ଏବେ କାହିଁ କିଛି ନାହିଁ। ହଁ, କାଲି 5ଟା ବେଳକୁ ପ୍ରଚାର କଲେ, କହିଲେ ଫୁଟପାଥରେ ଯେତିକି ଦୋକାନ ଅଛି ସବୁ ଭଙ୍ଗା ହେବ ବୋଲି, ଆଜି ଆସି ସବୁ ଭାଙ୍ଗି ଦେଉଛନ୍ତି। ଆମେ ଆଉ କଟାକଟି କରୁନୁ, ଅଧା କଟାକଟି କରୁଛୁ, ସବୁଯାକ ମୋର ଭାଙ୍ଗିଦେଲେ ଜିନିଷପତ୍ର ଏଇଠି କାଢ଼ିକି ରଖୁଛୁ, ଆଉ କେତେକ ନଷ୍ଟ ହେଲା, ଆହୁରି କେତେ ଏ ସେ କବାଡ଼ି ପାଇଁ ସବୁ ନେବାକୁ ସେମାନେ ଅଛନ୍ତି, ସବୁଯାକ ବାଙ୍କ ତାଙ୍କ ହେଇକିରି ଅଛି।